ମୁମ୍ବାଇରେ ଚମକିଲେ ରାଉରକେଲାର ଝିଅ। ସମସ୍ତଙ୍କର ସବୁ ଝିଅଙ୍କର ସ୍ୱପ୍ନ ଥାଏ କି ଜଣେ ମିସ୍ ୱାର୍ଲ୍ଡ ହେବ, କି ମିସ୍ ଇଣ୍ଡିଆ ହେବ, କି ମିସ୍ ୟୁନିଭର୍ସ ହେବ। ସେମିତି ସ୍ୱାଗତିକା ଦାସ ରାଉରକେଲା ବାସନ୍ତୀ ଅଞ୍ଚଳର, ତାଙ୍କର ମଧ୍ୟ ସ୍ୱପ୍ନ ଥିଲା ଏବଂ ସେ ସ୍ୱପ୍ନ ପୂରଣ କରି ଆମ ରାଉରକେଲା ସହରକୁ ଏକ ଗର୍ବର, ରାଉରକେଲା ସହର ତଥା ଓଡ଼ିଶା କଥା ଯଦି କହିବା, ଆମେ ଗୋଟିଏ ମାତ୍ର ଝିଅ ଯିଏ ପାର୍ଟିସିପେଟ୍ କରି ଗର୍ବ ଆଣିଛନ୍ତି ରାଉରକେଲା ସହର, ରାଉରକେଲା ସହର ପାଇଁ। ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିବା। ଆମେ ପ୍ରଥମେ ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ତାଙ୍କୁ କଂଗ୍ରାଚୁଲେସନ୍ ଜଣାଉଛୁ। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା, କେମିତି ଥିଲା ତାଙ୍କର ପ୍ରସ୍ତୁତି ଏବଂ କେମିତି ସେ ପାଇଲେ। ମ୍ୟାଡ଼ାମ୍, ଆପଣଙ୍କ ଅର୍ଗସ୍ ନ୍ୟୁଜ୍ ତରଫରୁ କଂଗ୍ରାଚୁଲେସନ୍ ଜଣାଉଛୁ, କେମିତି ଥିଲା ମ୍ୟାଡ଼ାମ୍? ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ମୁଁ ସ୍ୱାଗତିକା ଦାସ। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବାକୁ ଚାହୁଁଛି କି ଏଇ ଯେଉଁ ଶୋ ଥିଲା ବହୁତ ବହୁତ ଟଫ୍ କମ୍ପିଟିସନ୍ ଥିଲା। ଫାର୍ଷ୍ଟ ତ ଆମର 7 ଡେଜ୍ର ଅନଲାଇନ୍ ଗ୍ରୁମିଂ ହେଇଥିଲା, ଆଣ୍ଡ ଦେନ୍ ତା'ପରେ 5:30 ପାର୍ଟିସିପେଣ୍ଟଙ୍କ ମଧ୍ୟରୁ ଆମେ 10 ଜଣ ସିଲେକ୍ସନ୍ ହେଇଥିଲୁ ଟପ୍ 10ରେ। ତା'ପରେ ସେଠି ଯାଇକି ଟପ୍ 3ରେ ସିଲେକ୍ସନ୍ ହେଲା, ଦେନ୍ ତା'ପରେ ମୁଁ ତା ଭିତରୁ ୱିନ୍ କଲି ଆଉ କ୍ରାଉନ୍ ଟ୍ରଫି ସାସେ ନେଇକି ସମସ୍ତଙ୍କ ମନରେ ଗୋଟେ ଖୁସି ଦେଇକି ମୁଁ ରାଉରକେଲାକୁ ଏଣ୍ଟ୍ରି କଲି। ମ୍ୟାଡ଼ାମ୍, କେତେ ଜଣ ଏହି ପାର୍ଟିସିପେଟ୍ରେ କେତେ ଜଣ ପାର୍ଟିସିପେଟ୍ କରିଥିଲେ ଏବଂ ରାଉରକେଲା କ'ଣ ଓଡ଼ିଶାରେ କେତେ ଜଣ ପାର୍ଟିସିପେଟ୍ କରିଥିଲେ ଆମେ ନିହାତି ଶୁଣିବାକୁ ଚାହିଁବୁ। ଓଡ଼ିଶାରୁ ମୁଁ ମିସ୍ କାଟେଗୋରିରେ କହିଲେ ମୁଁ ଜଣେ ହିଁ ଥିଲି, ଆଉ ତା'ପରେ ଅଲଗା ଅଲଗା କାଟେଗୋରିରେ ଓଡ଼ିଶାରୁ ଟୋଟାଲ୍ କହିବାକୁ ଗଲେ 4 ଜଣ ହିଁ ଥିଲେ, କିନ୍ତୁ ଅଲଗା କାଟେଗୋରିର ମୁଁ ମିସ୍ କାଟେଗୋରିରେ ମୁଁ ଜଣେ ହିଁ ଥିଲି। କେତେ ଜଣ ପାର୍ଟିସିପେଟ୍ ଏଇଥିରେ ମାନେ ଟୋଟାଲ୍ ଥିଲେ 5:30 ଜଣ ପାର୍ଟିସିପେଣ୍ଟ, ତା ଭିତରୁ ଆମେ ଟପ୍ 10ରେ ସିଲେକ୍ସନ୍ ହେଇଥିଲୁ। କେବେଠୁ ଏହି ଅନଲାଇନ୍ରେ କେବେଠୁ ଷ୍ଟାର୍ଟ ହେଇଥିଲା ପ୍ରତିଯୋଗିତା? ଅନଲାଇନ୍ ଗ୍ରୁମିଂ ଆମର ହେଇଥିଲା 22 ଅଗଷ୍ଟରୁ ଷ୍ଟାର୍ଟ ହେଇଥିଲା, ଆଣ୍ଡ 7 ଡେଜ୍ର ଗ୍ରୁମିଂ ପରେ ଆମର ଟପ୍ 10କୁ ମୁମ୍ବାଇକୁ ସିଲେକ୍ସନ୍ ହେଇଥିଲା। ଆପଣ ଓଡ଼ିଶା ସହ ଓଡ଼ିଶା ସଂସ୍କୃତି ବିଷୟରେ ଆମ ମୁମ୍ବାଇ ସହରରେ ଆପଣ କହିଲେ ଏବଂ ୟୁନିଭର୍ସ ମାନେ ଗୋଟେ ବେଷ୍ଟ ୟୁନିଭର୍ସର ଆୱାର୍ଡ଼ ଆଣିକି ଆମ ରାଉରକେଲା ପାଇଁ ଗର୍ବ ସୃଷ୍ଟି କଲେ, କିନ୍ତୁ ଏମିତି କ'ଣ କ୍ୱେଶ୍ଚିନ୍ ପଚାରିଥିଲେ ଯାହାକି ଆପଣଙ୍କ ଟ୍ୟାଲେଣ୍ଟ ଶୋ କରିଥିଲେ ଯାହାକି ସେମାନେ ବାଧ୍ୟ ହୋଇଥିଲେ କି ସେକେଣ୍ଡ ରନର୍ସ ଅପ୍ ଦେବା ପାଇଁ? ମୋତେ ସେଇଠି ମୁଁ ଯେତେବେଳେ ପାର୍ଟିସିପେଟ୍ କଲି ସେଠି ଶୋରେ ମୁଁ ନିଜକୁ ନିଜର ଟ୍ୟାଲେଣ୍ଟ ଶୋ କଲି, ତ ମୋତେ କ୍ୱେଶ୍ଚିନ୍ ଆସିଥିଲା ସେଇଠି କି ଆଉ ମୋ ଭିତରେ ଏମିତି କେଉଁ ଟ୍ୟାଲେଣ୍ଟଟା ଅଛି ଯେଉଁଟାକି ଅନ୍ୟ ଝିଅମାନଙ୍କ ଭିତରେ ନାହିଁ, ଆଉ ସେଇ ଟ୍ୟାଲେଣ୍ଟକୁ ଶୋ କରିକି ମୁଁ ମୋତେ ଟାଇଟେଲ୍କୁ ୱିନ୍ କରିବି। ତ ସେ କ୍ୱେଶ୍ଚିନ୍ଟାର ଆନ୍ସର୍ ମୁଁ ଦେଇଥିଲି କି ଏମିତି କିଛି ନାହିଁ ଯେ ମୋ ଭିତରେ ମାନେ ଭଗବାନ କିଛି ଏକ୍ସଟ୍ରା ଟ୍ୟାଲେଣ୍ଟ ଦେଇଛନ୍ତି ୟା ଫିର୍ କିଛି ବି, କିନ୍ତୁ ନିଜ ନିଜର ଟ୍ୟାଲେଣ୍ଟକୁ କେଉଁ ହିସାବରେ ତୁମେ କେଉଁ ୱେରେ ଶୋ କରିବ ସେଇଟା ହେଉଛି ନିଜର ମାନେ ତାକତ, ସେଇଟା ହେଉଛି ଅନ୍ୟକୁ ପ୍ରେଜେଣ୍ଟ କରିବାର ଇଏ। ତ ମ୍ୟାଡ଼ାମ୍, ଆପଣଙ୍କର ଘରର ସପୋର୍ଟ କେମିତି ଥିଲା, ଫ୍ରେଣ୍ଡସ୍ମାନଙ୍କର ସପୋର୍ଟ କେମିତି ଥିଲା, କେମିତି ଆଗକୁ ବଢ଼ିଲେ? ଆଉ ମାନେ ଆଜିକା ଡେଟ୍ର ଝିଅମାନେ ଭାବିକି ବି ରହିଯାଉଛନ୍ତି ପଛକୁ, ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ? ମୁଁ ଫାର୍ଷ୍ଟ କଥା ତ ନିଜର ଯେତେବେଳେ ମୋ ପ୍ୟାରେଣ୍ଟସ୍ମାନଙ୍କ ପାଇଁ କିଛି କହିବି, ଯଦି ଆମେ ଓଡ଼ିଶାର ଝିଅ, ଓଡ଼ିଶା ଯଦି ମଡ଼େଲିଂ ପାଇଁ ଏମିତି କିଛି ବି ମାନେ ସୋର୍ସ ନାହିଁ ମଡ଼େଲିଂ ପାଇଁ, କିନ୍ତୁ ଯେହେତୁ ଯଦି କାହାର ବି ଗୋଟେ ଇଣ୍ଟରେଷ୍ଟ ଅଛି ତାହେଲେ ତା ଫ୍ୟାମିଲିରୁ ପୁରା ସପୋର୍ଟ ଦେବା କଥା। ଯେମିତିକି ମୋ ମମା ପାପା, ମୋ ଭାଇ, ମୋର ଗୁରୁ ଯିଏ ଲୀନା ବିଶ୍ୱାଳ ମ୍ୟାମ୍, ସିଏ ମୋତେ ସମସ୍ତେ ବହୁତ ସପୋର୍ଟ କରନ୍ତି, ଆଉ ମୋ ଫ୍ରେଣ୍ଡସ୍ମାନେ ବି ବହୁତ ସପୋର୍ଟ କରନ୍ତି। ମୁଁ ଯାହା ଚାହିଁଲେ ମାନେ ଯେଉଁଠିକି ଯିବାର ଅଛି ମୋ ମମି ବାବା ମୋତେ ଯାହା ଦରକାର ସବୁ ଯୋଗାଇ ଦିଅନ୍ତି, ତ ତା ଫଳରେ ଆଜି ଆସିକି ମୁଁ ଏଇଠି ଅଛି। ସମସ୍ତଙ୍କୁ ମୁଁ ସେଇଟା ହିଁ କହିବାକୁ ଚାହିଁବି କି ସମସ୍ତଙ୍କୁ ସପୋର୍ଟ ନିହାତି, ଯାହା ପାଖରେ ଯେତେ ବି ଟ୍ୟାଲେଣ୍ଟ ଥିବ ଯଦି କିଛି ସପୋର୍ଟ ତାକୁ ନ ମିଳିବ ତାହେଲେ ସେ କେବେ ବି ତା ଟ୍ୟାଲେଣ୍ଟକୁ ଶୋ କରିପାରିବନି, କେଉଁଠି ବି କରିପାରିବନି, ତ ସେଥିପାଇଁ ତାକୁ କିଛି ଗୋଟେ ସୋର୍ସ ଦରକାର, ତ ସେ ସୋର୍ସଟା ଦେବା କଥା ସମସ୍ତଙ୍କୁ। ବେଷ୍ଟ ୟୁନିଭର୍ସ ଆୱାର୍ଡ ସହିତ ବେଷ୍ଟ ପପୁଲାର ଆୱାର୍ଡ ମଧ୍ୟ ଆପଣ ପାଇଛନ୍ତି, ଯାହାଫଳରେ କି ୟା ପରେ ଆପଣ ଲକ୍ଷ୍ୟ କ'ଣ ରଖିଛନ୍ତି, ଆଉ କ'ଣ କରିବେ, ଆଉ କ'ଣ ଆମ ପାଇଁ ମାନେ ରାଉରକେଲାବାସୀଙ୍କ ପାଇଁ ଆଉ କ'ଣ ଗର୍ବ ଆଣିବେ? ମୁଁ ଯଦି ଆଜି ଏତିକି ମୋର ମାନେ ଏତିକି ପ୍ରାକ୍ଟିସ୍ରେ ଏତିକି ଇଏରେ ମୁଁ ଯଦି ମିସ୍ ୟୁନିଭର୍ସର ସେକେଣ୍ଡ ରନର୍ସ ଅପ୍ର ଟାଇଟେଲ୍ ନେଇକି ଆସିପାରୁଛି, ମୋର ଟ୍ୟାଲେଣ୍ଟକୁ ଆମ ଓଡ଼ିଶାକୁ ବାହାରେ ଯାଇକି ପ୍ରଦର୍ଶନ କରିପାରୁଛି, ତାହେଲେ ମୁଁ ଆହୁରି ପ୍ରାକ୍ଟିସ୍ କରିବି, ଦେନ୍ ସବୁଠୁ ଟପ୍ ଲେବଲ୍ ଯେଉଁଟା ମୁଁ ଯାଇକି ସେଇଠି ପହଞ୍ଚିବାକୁ ଚେଷ୍ଟା କରିବି। ଆଉ ମୋର ପରିବାରର ଲୋକ, ମୋ ଗୁରୁ ଯିଏ, ଆଉ ମୋ ସାଙ୍ଗସାଥି ସମସ୍ତଙ୍କ ନାଁ ଆମ ଓଡ଼ିଶାବାସୀଙ୍କ ନାଁ ଉପରକୁ କରିବାକୁ ଚାହିଁବି। ଆମେ ସିଧାସଳଖ କଥା ହେଉଥିଲେ ସ୍ୱାଗତିକା ଦାସଙ୍କ ସହିତ, ଆମ ପାଖରେ ତାଙ୍କ ମମି ବି ଅଛନ୍ତି, ସିଧାସଳଖ ତାଙ୍କୁ ପଚାରିବା ତାଙ୍କ ଝିଅର ଏହି ସଫଳତାକୁ ସେ କେମିତି ଭାବେ, କେମିତି ଖୁସି ଅଛନ୍ତି, କେମିତି କ'ଣ କରୁଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଦେବେ?
ମୁଁ ଅଞ୍ଜଳି ଦାସ, ସ୍ୱାଗତିକାର ମା'। କେମିତି ଝିଅ ଆପଣଙ୍କର ରାଉରକେଲା କ'ଣ ଟୋଟାଲ ଓଡ଼ିଶା ପାଇଁ ଗୋଟେ ଗର୍ବ କରିଦେଇଛନ୍ତି, ଗୋଟେ ବେଷ୍ଟ ମାନେ ୟୁନିଭର୍ସ ମିସ୍ ୟୁନିଭର୍ସର ଆୱାର୍ଡ ଆଣିକି, କ'ଣ କହିବେ ଆପଣ, କେତେ ଖୁସି ଅଛନ୍ତି? ବହୁତ ଖୁସି ଅଛି ମ୍ୟାମ୍, ବହୁତ ଡର ବି ଲାଗୁଛି। ମୋ ଝିଅର ସବୁ ଆଶା ଭଗବାନ ପୂର୍ଣ୍ଣ କରନ୍ତୁ। ଛୋଟ ଛୁଆଟେ, ତା ନିଜ କଷ୍ଟ ବଳରେ ସେ ପାଇଛି ନିଜ ମେହନତରେ, ଆଉ ତା ଗୁରୁମା ତାକୁ ବହୁତ ସପୋର୍ଟ କରନ୍ତି। ମୋତେ ତ ଏଇ ଲାଇନ୍ରେ କିଛି ଆଇଡ଼ିଆ ନଥିଲା, ମୁଁ ଖାଲି ଏତିକି କରେ କି ତା'ର ଡ୍ରେସ୍ ବନାଇବା ପାଇଁ ତାକୁ ସାହାଯ୍ୟ କରେ, ଯାହା ଯାହା ଦରକାର ଯେଉଁଠି ପହଞ୍ଚାଏ ସେଇଟା ମୁଁ କରିଦିଏ। କିନ୍ତୁ ମୋର ମେକଅପ୍ ଏକ କିଛି ଆଇଡ଼ିଆ ନାହିଁ, ସବୁକିଛି ସେ ଛୋଟବେଳୁ ନିଜେ ନିଜକୁ ସଜେଇବା, ନିଜେ କରିବା ସବୁକିଛି। ତା ଭିତରେ ମୋ ଠାରୁ ମଧ୍ୟ ବହୁତ ଥର ଗାଳି ବି ଖାଇଛି, ପାଠ ନ ପଢ଼ୁଥିଲା ମାନେ ଟିକିଏ ଆଜିରେ ବେଶୀ ମନ ଦିଏ ବୋଲି, କିନ୍ତୁ ମୁଁ କେବେ ଜାଣିନଥିଲି ସବୁଦିନ ଛୋଟ ଛୋଟ ପାଠ ପାଇଁ ଗାଳି ଖାଉଥିବା ଛୁଆ ଆଜି ମାନେ ତା ପାଇଁ ମୁଁ ପରିଚିତ ହେବି ବୋଲି ମୁଁ ଭାବି ନଥିଲି। ମୁଁ ବହୁତ ଖୁସି। କ'ଣ ଏମିତି ତା'ର ଆକ୍ଟିଭିଟିଜ୍ ଦେଖିଲେ କି ସେ ଆପଣଙ୍କୁ ଏତେ ମାନେ କେମିତି କ'ଣ ଜାଣିଲେ କି ମ୍ୟାମ୍, ଯେଉଁଠି ଠିଆ ହୁଏ ସେଇଠି ନାଚେ, ତା'ପରେ ଯେଉଁଠି ଠିଆ ହୁଏ ମୋତେ ଲାଗେ କି ଗୋଟେ ମଡ଼େଲଟେ ଠିଆ ହେଇଛି, ମୋତେ ଦେଖିଦେଲେ ହିଁ ଲାଗେ କି ଗୋଟେ କିଛି ଏକ୍ସଟ୍ରା ତା ଭିତରେ ଅଛି। ଆଉ ସବୁବେଳେ ସେଇ ଦିଗକୁ ସେ ମନ ପଡ଼ିଲା, ଟି ଭି ଦେଖିକି ନାଚେ, ତା'ପରେ ଯେଉଁଠି ଛୋଟ ଛୋଟ ଶୋରେ ଆମର ଆମ ଅଞ୍ଚଳର ଯେଉଁ ଛୋଟ ଛୋଟ ଜାଗାରେ ଗଣେଶ ପୂଜା ସରସ୍ୱତୀ ପୂଜାର ପ୍ରୋଗ୍ରାମ୍ରେ ଯାଏ ଆଉ ସବୁଠୁ ବେଷ୍ଟ କରେ, ସେଥିପାଇଁ ମୁଁ ତାକୁ ଶିଖାଇବା ପାଇଁ ଚାହିଁଲି। ସେ ଗୋଟେ ଭର୍ସାଟାଇଲ୍ ଡ୍ୟାନ୍ସର ବି, ବହୁତ ସୁନ୍ଦର ନାଚେ, ଶିଖାଏ ବି ନାଚ। ତା'ପରେ ତା'ର ନାଚ ଗୁରୁ ବି ଗଣେଶ ସାର୍ ବହୁତ ତାକୁ ସାହାଯ୍ୟ କରୁଛନ୍ତି, ଆମର ପାର୍କକୁ ଆଣିକି ତା'ର ଯେଉଁ ପ୍ରାକ୍ଟିସ୍ ବଗେରା ଷ୍ଟଣ୍ଟ ସବୁ ଶିଖାନ୍ତି। ସେଇଠୁ ପୁଣି ମଡ଼େଲିଂକୁ ଗଲା। ଗୋଟେ ସ୍ପେଶିଆଲ୍ ଥ୍ୟାଙ୍କସ୍ ଗୋଟେ ଝିଅକୁ ମୁଁ ଦେବି, ଯାହା ନାଁ ହେଉଛି ଅଞ୍ଜଲି ନାଗ। ସେ ତା ପାଖକୁ ଡ୍ୟାନ୍ସ ଶିଖିବାକୁ ମଝିରେ କିଛି ଦିନ ଯାଇଥିଲା, ସେ ଝିଅ ନେଇକି ଲିନା ମ୍ୟାମ୍ଙ୍କ ପାଖରେ ପହଞ୍ଚିଲା। ତାଙ୍କର ଗୋଟେ ଓଡ଼ିଶା ସାଇନିଂ ଆଇକନ୍ ତରଫରୁ ଗୋଟେ ଶୋ ଚାଲିଥିଲା, ସେ ସମୟରେ ଇଏ ଦେଖିବାକୁ ଯାଇଥିଲା। ସେଠି ପାର୍ଟିସିପେଟ୍ କରିକି ତା'ର ଏତେ ସୁନ୍ଦର କରିଥିଲା ଯେ ମ୍ୟାମ୍ ତାକୁ ସିଲେକ୍ସନ୍ କରି ନିଜ ପାଖରେ ରଖିନେଲେ। ଆଜି ପର୍ଯ୍ୟନ୍ତ ଗୋଟେ ଫିସ୍ ବି ନେଇନାହାନ୍ତି ମ୍ୟାମ୍, ତାଙ୍କୁ ବହୁତ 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 ଧନ୍ୟବାଦ। ଆଜି ସେ ଶିଖାଇକି ମୋ ଛୁଆକୁ ନେଇକି ଏତେ ଉପରେ। ମ୍ୟାମ୍ ମୋ ସପୋର୍ଟ ତ ରହିଥିଲା, ରହିଛି, ରହିବ ସବୁବେଳେ। ମୁଁ ଚାହୁଁଛି ମୋ ଝିଅ ଗୋଟେ ଇଣ୍ଟରନ୍ୟାସନାଲ୍ ମଡ଼େଲ ହେଉ, ଯାହାକୁ କି ମାନେ ଦେଖିକି ମୁଁ ଖୁସିରେ ଆତ୍ମହରା ହୋଇଯିବି, ମାନେ ବହୁତ ଖୁସି। ମୁଁ ବହୁତ ଦୁଃଖ କରିକି ତାକୁ ପାଳିଛି, ବହୁତ କଷ୍ଟରେ ପାଳିଛି, ମୋ ଲାଇଫ୍ ବହୁତ ଷ୍ଟ୍ରଗଲିଂ ଲାଇଫ୍, କିନ୍ତୁ ମୁଁ ତାକୁ କେବେ ଫିଲ୍ ହେବାକୁ ଦେଇନି। ଆଉ ମୁଁ ଚାହୁଁଛି କି ସେ କେବେ ବି ସେ ଦୁଃଖ କଷ୍ଟକୁ ଫିଲ୍ ନ କରିପାରୁ, ଯାହା ସହଯୋଗ ଦରକାର ମୁଁ କରିବି, ସେ ସେଇ ଜାଗାରେ ପହଞ୍ଚୁ। ଭଗବାନ ତା'ର ଜଗନ୍ନାଥ କାଳିଆ ସାହାନ୍ତ ଓଡ଼ିଶାର ମୌଢ ମଣିଷ, ସେ ତା'ର ସବୁ ଆଶାକୁ ପୂର୍ଣ୍ଣ କରନ୍ତୁ। ଆଉ ସେ ଓଡ଼ିଶା ପାଇଁ ସବୁବେଳେ ଗର୍ବ ହିଁ ଆଣୁଥାଉ। ଏତିକି ଆପଣ ଶୁଣୁଥିଲେ ତାଙ୍କ ମାଆଙ୍କ ଠାରୁ, ସେ କାନ୍ଦି କାନ୍ଦି କେତେ ଖୁସିର ସହିତ, ଏ ଲୁହ ହେଉଛି ଖୁସିର ଲୁହ। ପ୍ରତ୍ୟେକ ଝିଅ ଯଦି ଗୋଟେ ଝିଅ ବାପା ମାଆଙ୍କ ପାଇଁ ଗର୍ବ ଆଣେ, ତାହେଲେ ତାଙ୍କ ଆଖିରୁ ଲୁହଟେ ଝଡ଼ିପଡ଼େ। କାହା ଆଖିରୁ ଦୁଃଖରେ ଲୁହ ଝଡ଼ିପଡ଼େ, କିନ୍ତୁ କାହା ଆଖିରୁ ଖୁସିର ଲୁହ। କିନ୍ତୁ ଆମେ ଦେଖୁଥିଲେ ସ୍ୱାଗତିକ ମାଆଙ୍କ ଠାରୁ ଖୁସିର ଲୁହ ଝଡ଼ିବାର। ରାଉରକେଲାରୁ ସସ୍ମିତା ପୃଷ୍ଟିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।